ଦେଖନ୍ତୁ, ଯେଉଁ ମୃତ୍ୟୁ ବା ଆତ୍ମହତ୍ୟା ବା ହତ୍ୟା, ସେ ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ଗଣମାଧ୍ୟମ ସମ୍ବେଦନଶୀଳତାର ସହ ଗ୍ରହଣ କରିବା ଆବଶ୍ୟକ ଅଛି। ସେ କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ ବା କୌଣସି ଖବରକାଗଜରେ ବା ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷ ହୁଅନ୍ତୁ ବା ସାଧାରଣ ମଣିଷଟେ ହଉ, ହତ୍ୟା କାହିଁକି ଘଟିଲା, ଏ ହତ୍ୟା ପଛର ରହସ୍ୟ କ'ଣ, ତାକୁ ଉନ୍ମୋଚନ କରିବା ଗଣମାଧ୍ୟମର ପ୍ରତି ଗଣମାଧ୍ୟମର ଦାୟିତ୍ୱ। ଆପଣ ଦେଖିଥିବେ ଅତୀତରେ ଆପଣଙ୍କର ଜଣେ ଗଣମାଧ୍ୟମରେ, ଆପଣଙ୍କର ସାମାଜିକ ଗଣମାଧ୍ୟମରେ ଜଣେ ଭଉଣୀଙ୍କର ଆତ୍ମହତ୍ୟା କରିଥିଲେ, ତାକୁ ନେଇକି ଅନେକ ତନାଘନା କରିଥିଲେ, ଗଣମାଧ୍ୟମରେ ବି ବଡ଼ ଗଣମାଧ୍ୟମ ତନାଘନା କରିଥିଲେ। କିଛି ଦିନ ତଳେ ସେ ଦେଖିବେ କିଟ୍ରେ ମଧ୍ୟ ଜଣେ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ହୋଇଥିଲା, ତାକୁ ନେଇକରି ମଧ୍ୟ ବ୍ୟାପକ ଅନେକ ଦିନ ଧରି ତନାଘନା ଚାଲିଲା। ଏବେ ଦେଖନ୍ତୁ, ଏଇ ଯେଉଁ ହତ୍ୟାକାଣ୍ଡଟି, ଏଇ ଯେଉଁ ଘଟଣାଟି ଘଟିଛି, ତାକୁ ତ ୟୁଡି କେସ୍ କରିଛି ପୋଲିସ, ତଦନ୍ତ କରୁଛି। ହତ୍ୟା ଏ ମୃତ୍ୟୁ ପଛର ରହସ୍ୟ କ'ଣ, ତାକୁ ତଦନ୍ତ କରୁଛି ପୋଲିସ। କିନ୍ତୁ ଗଣମାଧ୍ୟମଙ୍କର ଆଶାନୁରୂପ ଯେଉଁ ତାକୁ ପ୍ରୋଜେକ୍ସନ୍ ଦେବା ବା ପ୍ଲେସ୍ ତାକୁ ଲୋକଲୋଚନକୁ ଆଣିବା ପାଇଁ ପଦକ୍ଷେପ ନେବାରେ କେଉଁଠି ନା କେଉଁଠି ଗଣମାଧ୍ୟମ, ସେ ବି କାହାର ପୁଅ, କାହାର ଭାଇ, କାହାର ଭଉଣୀ, ତାକୁ ପରିବାରର ଲୋକ ତାକୁ ଅପେକ୍ଷା କରିକି ଥିବେ, ଅନେଇକି ଥିବେ, କ'ଣ କେଉଁ ପରିସ୍ଥିତିରେ ଏଭଳି ଗୋଟେ ଜୀବନ ଜିଇଁବା ଆଗରୁ ଗୋଟେ ପିଲା କାହିଁକି ଏଭଳି ଜୀବନ ହାରିଲା, କି ତାକୁ କିଏ ହତ୍ୟା କଲା, ଏ ଘଟଣାର ଉନ୍ମୋଚନ ହେବା ଦରକାର। ଅନ୍ତତଃ ବଡ଼ ବଡ଼ ଗଣମାଧ୍ୟମ ଯେଉଁମାନେ ଅଛନ୍ତି, ଯେଉଁମାନେ କି ସେଇ ଯେଉଁ କିଟ୍ ଛାତ୍ରୀ ବେଳେ ବି ଇଏ କରୁଥିଲେ, ଆପଣ ନିକଟରେ ସମ୍ବଲପୁରରେ ଜଣେ ଛାତ୍ରୀ ମଧ୍ୟ ଆତ୍ମହତ୍ୟା କଲେ, ଜଣେ ଟେକ୍ନୋଲୋଜିର ଛାତ୍ରୀ, ତାକୁ ନେଇକି ଏତେ ଚର୍ଚ୍ଚା ହେଉନି। ଏଇ ଯେଉଁ ପ୍ରସଙ୍ଗରେ ଏଇ ଯେଉଁ ସଂକଳ୍ପ ନାମକ ଯେଉଁ ଯୁବକ ଜଣକ ବା ତରୁଣ ଜଣକ ମୃତ୍ୟୁବରଣ କରିଛନ୍ତି, ସେ ଗୋଟେ ଗଣମାଧ୍ୟମ ସଂସ୍ଥାରେ ତାଙ୍କର ମାର୍କେଟିଂ ସେକ୍ସନରେ କାର୍ଯ୍ୟ କରୁଥିଲେ। ତାଙ୍କ ମୃତ୍ୟୁର ରହସ୍ୟଟାକୁ ଖୋଲିବା ପାଇଁ ଗଣମାଧ୍ୟମଙ୍କ ଭିତରେ ତତ୍ପରତା ପ୍ରକାଶ ପାଉନି କାହିଁକି? ନିହାତି ଭାବରେ ଏଇଟା ଗୋଟେ ହିପୋକ୍ରାସି। ଆପଣ ସେ ଜଣେ ସାଧାରଣ ମଣିଷର ହତ୍ୟା ହେଉ, ମୃତ୍ୟୁ ହେଉ, ବା ଜଣେ ଛାତ୍ରୀର ମୃତ୍ୟୁ ହେଉ, ବା ଅନୁଷ୍ଠାନର ଛାତ୍ରୀ ମୃତ୍ୟୁ ହେଉ, ବା ଗୋଟେ କୌଣସି ଗୋଟେ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବ୍ୟକ୍ତିର ଯୁବକର ମୃତ୍ୟୁ ହେଉ, ଏ ସମସ୍ତ ଦିଗକୁ ସମସ୍ତ ବ୍ୟକ୍ତିଙ୍କୁ ଗୋଟିଏ ନିକିତିରେ ତଉଲିବା ଦରକାର। ଆପଣମାନେ ଏମିତି ହିପୋକ୍ରାସି କରିପାରିବେ ନାହିଁ। ଗଣମାଧ୍ୟମ ଯଦି କରୁଛନ୍ତି, ତାହେଲେ ସେମାନେ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଠକୁଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। କୁହାଯାଉଛି ଯେ ସେ ଯେଉଁ ଛାତ୍ର ମୃତ୍ୟୁ ହେଇଛି, ସେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ତାଙ୍କୁ ପ୍ରେସର ପକାଯାଇଥିଲା, ସେଥିପାଇଁ ସେ ମୃତ୍ୟୁବରଣ କରୁଛନ୍ତି। ନା, ଶୁଣନ୍ତୁ, କିଟ୍ ପ୍ରସଙ୍ଗରେ ମଧ୍ୟ ଅନ୍ୟାନ୍ୟ ଘଟଣା କୁହାଗଲା ସେତେବେଳେ, ଅନେକ ଅମୂଳକ ତଥ୍ୟ, ମୂଳକ ତଥ୍ୟ, ଯାହା ବି ତଥ୍ୟକୁ ନେଇକି ପ୍ରଚାର ପ୍ରସାର କରାଗଲା। ଏବେ ବି ସେମିତି ଅନେକ ତଥ୍ୟ ଆସୁଛି, ଚାପ ପଡ଼ୁଥିଲା, ଆମକୁ ହେଉଥିଲା। କଥା ସେୟା ନୁହେଁ, କଥା ହେଉଛି ଘଟଣା ଘଟିଛି, ଏହା ସତ୍ୟ। ଘଟଣା ପଛର ରହସ୍ୟ କ'ଣ, ସେଇଟା ଉନ୍ମୋଚନ କରିବାର ଦାୟିତ୍ୱ ହେଉଛି ପୋଲିସର। ତାକୁ କୋରୋବରେଟ୍ କରିବା, ବିଭିନ୍ନ ତଥ୍ୟ ପ୍ରମାଣ, ବିଭିନ୍ନ ଯେଉଁ ପାଖରେ ତଥ୍ୟ ପାଉଛି, ତାକୁ ପୋଲିସକୁ ଏନଲାଇଟେନ୍ କରିବାର ଦାୟିତ୍ୱ ମଧ୍ୟ ଗଣମାଧ୍ୟମର ଅଛି, ଖବରକୁ ଲୋକଲୋଚନକୁ ଆଣିବାର। ଆପଣ ସେଟାକୁ କେମିତି ସମ୍ପୂର୍ଣ୍ଣ ଭାବରେ, ମୁଁ ଦେଖୁଛି କାଁ ଭାଁ ଗୋଟେ ଦୁଇଟା ଗଣମାଧ୍ୟମ ତାକୁ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଅନେକ ଗଣମାଧ୍ୟମ ଏ ପ୍ରସଙ୍ଗରେ ନୀରବ ଅଛନ୍ତି। ତେଣୁ ଏ ପ୍ରସଙ୍ଗ ସତ୍ୟ ଅଭିଯୋଗ ଯାହା ଆସୁଛି, ଆମେ ବର୍ତ୍ତମାନ କୌଣସି ସଂସ୍ଥାକୁ ଦୋଷୀ କରିବା ନାହିଁ, କିନ୍ତୁ ଯେଉଁ ଅଭିଯୋଗ ଆସୁଛି, ଅଭିଯୋଗ ଯଦି ସତ୍ୟ ହୋଇଥାଏ ତେବେ ସଂସ୍ଥା ଦୋଷମୁକ୍ତ ହୋଇପାରିବ ନାହିଁ। ତେଣୁ ପୋଲିସକୁ ଅନୁରୋଧ, ଗଣମାଧ୍ୟମକୁ ଅନୁରୋଧ, ସେମାନେ ଘଟଣାକୁ ସେତିକି ଗୁରୁତ୍ୱ ଦେବା ଉଚିତ, ଆଉ ପୋଲିସକୁ ମଧ୍ୟ ସେତିକି ଅନୁରୋଧ, ଘଟଣାର ଜଡ଼ ପର୍ଯ୍ୟନ୍ତ ଯାଇ ପ୍ରକୃତ କାରଣ ଧରି ଭରିବା ଆବଶ୍ୟକତା ଅଛି। ୟୁଡି କେସ୍ ଗୋଟେ କରିଦେଇକି ଚୁପଚାପ ବସିକି ତଦନ୍ତ ଯେମିତି ସେମିତି କରିଦେଲେ ପ୍ରକୃତ ହତ୍ୟାର ରହସ୍ୟ ପଦାକୁ ଆସିବ ନାହିଁ। ବଡ଼ ଗଣମାଧ୍ୟମ ବୋଲି ଜାଣିଶୁଣି ଚପାଇ ଦିଆଯାଉଛି କି? ଶୁଣନ୍ତୁ, ପୋଲିସ ଆଗରେ, ବିଚାର ଆଗରେ, ନିୟମ ଆଗରେ କୌଣସି ବ୍ୟକ୍ତି ବଡ଼, କୌଣସି ବ୍ୟକ୍ତି ସାନ ନୁହଁ, ଏହା ନିୟମ କହୁଛି ଆମର। କିନ୍ତୁ ଯଦି ତୁମର କ୍ଷମତା ଅଛି, ଯଦି ତୁମେ ପ୍ରତିପତ୍ତିଶାଳୀ, ଯଦି କେହି ବଡ଼ ଗଣମାଧ୍ୟମ ଯଦି ଏ ଘଟଣାକୁ ଚପେଇବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ଶୁଣନ୍ତୁ, ଆଜି ବି ସତ କେବେ ଲୁଚି ରହିନି। ସତ ଆଜି ନହେଲେ କାଲି ପଦାକୁ ଆସିବ, ରହସ୍ୟ ଉନ୍ମୋଚିତ ହେବ। ସେତେବେଳେ ଯେଉଁମାନେ ସୋ କଲ୍ଡ ବଡ଼ ବଡ଼ିଆ, ଯେଉଁମାନେ ଚାପ ପକାଇବାକୁ ଚେଷ୍ଟା କରନ୍ତି ଗୋଟେ ଘଟଣାକୁ ଲୁଚେଇବା ପାଇଁ, ସେମାନଙ୍କର ମୁହଁ ଜାକିବାକୁ ସେମାନେ ସୁଯୋଗ ପାଇବେନି। ଆଉ ଗୋଟେ କଥା, ଗଣମାଧ୍ୟମରେ ଯେଉଁ କିଟ୍ ଘଟଣା ବେଳେ ଦେଖିଥିବେ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସକାଳରୁ ସନ୍ଧ୍ୟା ଯାଏ ସବୁ ଖବରକୁ ଭୁଲିଯାଏ, କେବଳ କିଟ୍ ଘଟଣା ହିଁ ଆରମ୍ଭ କରିଥିଲେ। କିନ୍ତୁ ଆଜି ଭଳି ଘଟଣାରେ ସେଇ ଗଣମାଧ୍ୟମ ଆଜି ଚୁପ୍ କାହିଁକି? ଘଟଣା ଯାହା ଘଟିଛି ତାକୁ ପ୍ରକାଶ କରିବା ଗଣମାଧ୍ୟମର ଦାୟିତ୍ୱ। ହେଲେ ଅତିରଞ୍ଜିତ ଘଟଣା ପ୍ରକାଶ କରିବା, ଲଗାତାର ଭାବରେ ଘଟଣା ପ୍ରକାଶ କରିବା, ଯଦି ଆପଣମାନେ ଏତେ ସମ୍ବେଦନଶୀଳ, ତାହେଲେ ଏବେ ତ ଗୋଟେ ଘଟଣା ଘଟିଛି, ଆପଣ ସେଇ ପ୍ରସଙ୍ଗର ମଧ୍ୟ ଅନୁରୂପ ଭାବରେ ଲଗାତାର ନିରନ୍ତର ସେମିତି ଗୋଟେ କରନ୍ତୁ, କାହିଁକି ଗୋଟେ ଲୋକର ଜୀବନ ଗଲା, ତେବେ ଯାଇକିରି ଆପଣଙ୍କର ପ୍ରତିବଦ୍ଧତା, ଗଣମାଧ୍ୟମର ନିରପେକ୍ଷତା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ।